ମ୍ୟାଡ଼ାମ୍, ଆପଣଙ୍କ ନାଁ? ରଶ୍ମି ପାତ୍ର। ମ୍ୟାଡ଼ାମ୍, କ'ଣ ହେଇଛି ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛି? ଏମିତି ଛୋଟ କଥା ପାଇଁ ମୁଁ ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ହେଲା ବୋଲି ଆମେ ଫୁଲବାଣୀକି ପଳେଇଲୁ। ସେଠି ଗଲୁ, ଆମେ ମିଶିଲୁ, ଆମେ ବହୁତ ଭଲରେ ଥିଲୁ। ଏବେ ମୁଁ ପ୍ରେଗନେଣ୍ଟ ଅଛି, ତ ଏମିତି କିଛି ଇସ୍ୟୁ ହେଲା ତ ମୋ ହଜବେଣ୍ଡ ଆଣିକି ମୋତେ ଘରେ ଛାଡ଼ିଦେଲେ। ତ ସେଇଟା ମୁଁ ରାଗ ମାଇଣ୍ଡରେ, ମୁଁ ଯେହେତୁ ମୋର ଏଜ୍ ଏତେ ହେଇନି, କମ୍ ଏଜ୍ରେ ଆମେ ମ୍ୟାରେଜ୍ କରିଦେଲୁ, ତ ସେଇଟାକୁ ନେଇକି ସବୁ ମିଡ଼ିଆ ବାଲା ମୋ ଶାଶୁଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ପ୍ଲସ୍ ମୋ ନାଁରେ ସବୁ ମାନେ ଏମିତି ପକାଇ ଦେଇଛନ୍ତି ଯେ ମୋ ଶାଶୁ ଶ୍ୱଶୁର ମୋ ଉପରେ ରାଗି ଯାଇଛନ୍ତି, ପ୍ଲସ୍ ମୋ ସ୍ୱାମୀ ବି ରାଗି ଯାଇଛନ୍ତି। କ'ଣ ଗଣମାଧ୍ୟମ ଆପଣଙ୍କ ପରିବାର ଭାଙ୍ଗିଦେଲେ? ନା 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 ନା, ଗଣମାଧ୍ୟମ କଥା କହୁନି। ମୁଁ କହୁଛି ଏଇଟା କିଛିଟା ମିଡ଼ିଆ ଅଛନ୍ତି, ଏମିତି ମୋ ନାଁରେ ପକାଇବାର ମୋର ପରମିସନ୍ ନେଇନାହାନ୍ତି। ମୋର ପରମିସନ୍ ନେଇକି ହିଁ ପକାଇବା କଥା। ଏମିତି ବହୁତ ଖରାପ ଭିଡ଼ିଓ, ମାନେ ଏମିତି ଯୋଡ଼ି ଜାଡ଼ିକି ପକାଇ ଦେଇଛନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ କି ସେ ଗାର୍ଲଫ୍ରେଣ୍ଡ ଲେଖିଦେଇଛନ୍ତି। ଏମିତି କିଛିଟା ନ୍ୟୁଜ୍ ବାଲାଙ୍କ ନାଁ ହିଁ ଅଛି। ମୁଁ ସେମାନଙ୍କୁ ଦୟାକରି କହୁଛି, ମୋ ଭିଡ଼ିଓ ଡିଲିଟ୍ କରନ୍ତୁ। ମୋ ଶାଶୁ ଶ୍ୱଶୁର ଦେଖିଲେ ରାଗୁଛନ୍ତି, ତାଙ୍କୁ ବି ସିଏ ମୁହଁ ଟେକିକି ଚାଲି ପାରୁନାହାନ୍ତି। ଆପଣ ଗଣମାଧ୍ୟମକୁ ଆପଣ ପ୍ରତିକ୍ରିୟା ଦେଇଥିଲେ ନା ସେ ନେଇ ପକେଇଛନ୍ତି? ନା ନା, ମୁଁ ଦେଇଥିଲି। ନା, ଆପଣ କ'ଣ ଭିଡ଼ିଓ ଦେଇଥିଲେ ଗଣମାଧ୍ୟମ? ନା ନା, ସେଇଟା ମୁଁ ଦେଇନଥିଲି। ସିଏ ଆପଣଙ୍କ କୋଉଠି ନେଇଗଲେ ଭିଡ଼ିଓଟା? ମୁଁ ଇନଷ୍ଟାରେ ଅପଲୋଡ଼ କରିଥିଲି। ଏମିତି ନର୍ମାଲ୍ ଆମେ ଭିଡ଼ିଓ ବନାଉ, ସୋସିଆଲ ମିଡ଼ିଆରେ ଆମେ ଅଛୁ, ଓଡ଼ିଶାବାସୀ ଆମକୁ ଜାଣିଛନ୍ତି। ରଶ୍ମି ଆରିୟନ କହିଲେ ହିଁ ଜାଣିବେ। ତ ସେଇଟା ସେ ମୁଁ ଭୁଲରେ ପକାଇ ଦେଇଥିଲି ଏମିତି କିଛି ରାଗରେ, ଆଉ ତମେ ଯେଉଁଠି ଭଲରେ ରୁହ, ଖୁସିରେ ରୁହ, ମୋ ସ୍ୱାମୀକି କହିକି ପକାଇ ଦେଇଥିଲି। ତ ସେଇଟାକୁ ସେମାନେ ନେଇକି ଇନଷ୍ଟାରୁ ସ୍କ୍ରିନସଟ୍ ମାରିକି ଇନଷ୍ଟାରେ ମୋ ଫଟୋ, ମୋ ସ୍ୱାମୀଙ୍କର ଟୋଟାଲ୍ ଏଣ୍ଟାୟାର ସବୁ ନେଇକି ପକାଇ ଦେଇଛନ୍ତି। ନାଇଁ ନାଇଁ, ଆପଣ ଇନଷ୍ଟାରେ ଦେଲେ, ଗଣମାଧ୍ୟମ ତ କୁହନ୍ତି, ଗଣମାଧ୍ୟମ କୋଉଠି ନା କୋଉଠି ଭୁଲ କରୁନି? ସେଇଟା ତ ନିହାତି ଭୁଲ। ଜଣଙ୍କର ପରମିସନ୍ ନ ନେଇକି ସେମାନେ ପକାଉଛନ୍ତି, ସେଇଟା ହିଁ ଭୁଲ ଜିନିଷ। ମିଡ଼ିଆମାନଙ୍କର କାମ ହେଲା ନାରୀମାନଙ୍କୁ ସାହାଯ୍ୟ କରିବେ। ଆଉ ନାରୀମାନେ ମାନେ ଯେଉଁଠି ବିପଦରେ ପଡ଼ୁଛନ୍ତି, ମିଡ଼ିଆ ମାନେ ସେଇଟା ହିଁ ସହଯୋଗ କରିବେ। ନାଇଁ ଯେ ମିଡ଼ିଆ ବାଲା ହେଇଛନ୍ତି, ମନ ଇଚ୍ଛା ଭିଡ଼ିଓ ପକାଇଦେବେ ଆପଣମାନେ। ତ ଆପଣମାନଙ୍କୁ ମୁଁ ଦୟାକରି କହୁଛି, ମୋ ହଜବେଣ୍ଡଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ପ୍ଲସ୍ ମାନେ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ପକାନ୍ତୁନି। ପ୍ଲସ୍ ମୋ ବାପା ମାଆଙ୍କର ବି ଇଜ୍ଜତ ଯାଉଛି। ମୋ ବାପା ମାଆଙ୍କର ଏଜ୍ ମାନେ ଏଜ୍ ହେଇଗଲାଣି, ଆପଣମାନେ ପକାନ୍ତୁନି ସେଇଭଳିଆ ଭିଡ଼ିଓ। ଯେଉଁ ଗଣମାଧ୍ୟମ ଏଭଳିଆ ଭୁଲ କରୁଛନ୍ତି, ତାଙ୍କର କିଛି ଆକ୍ସନ୍ ନେବେ? ହଁ, ମୁଁ ନିହାତି ଆକ୍ସନ୍ ନେବି। ଆଗକୁ ଯଦି ସେଇଭଳିଆ ସେମାନେ ପକାଇବେ, ମୁଁ ନିହାତି ମୋ ନୋଟିସ୍ ଛାଡ଼ିବାର ବାଧ୍ୟ। ଆପଣ ସ୍ୱାମୀଙ୍କୁ କ'ଣ ମେସେଜ୍ ଦେବେ? ମୋ ସ୍ୱାମୀକି ମେସେଜ୍ କରୁଛି, ଯାହା ବି ଭୁଲ ହେଇଛି ଛୋଟ ମେଟର୍ ପାଇଁ, ତମେ ଆସ, ଏଇଠି କମ୍ପ୍ରମାଇଜ୍ କରିବା। ଯାହା ହେଇଛି ହେଇଛି। ଯଦି ବି କହିବ, ମୁଁ ଯିବି, ମାନେ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ଧରିକି ଯିବି। ମାନେ ମ୍ୟାଡ଼ାମ୍ ମୋତେ ବହୁତ ହେଲ୍ପ କରିବେ ବୋଲି କହିଛନ୍ତି। ମୁଁ ଏଠିକି ଆସିଛି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ୍ କହିଛନ୍ତି ମୋତେ ସାହାଯ୍ୟ କରିବେ। ଆପଣମାନେ ମାନେ ମୋ ହଜବେଣ୍ଡକୁ କହିବା ପାଇଁ ଚାହୁଁଛି, ଆପଣ ଆସିକି ହିଁ ମୋତେ ନେଇକି ଯାଆନ୍ତୁ ଏଇଠୁ।